ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦୀପ ଚକ୍ରବର୍ତ୍ତୀ। ପୁଣି ଥରେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଜନା ଅଣ୍ଡରସ୍କୋର ପ୍ରଦୀପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନଙ୍କୁ କହିଥିଲି କି ପୁଣି ଆପଣଙ୍କ ସହିତ କଥା ହେବା, ଯେଉଁ ଷ୍ଟେଜ୍ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଷ୍ଟେଜ୍ରେ ଆପଣଙ୍କୁ ପଇସା ମିଳେ, ସେଇଟା କେମିତି କ'ଣ ମିଳେ, ସେ ବିଷୟରେ ଆଲୋଚନା କରିବା ପାଇଁ। ତ ଆଜିକାର ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଯାଇକି ଆପଣ ଯଦି ନୂଆ କରି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରୁଥାନ୍ତି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ତ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ 1,30,000 ଟଙ୍କା ଆଉ 1,20,000 ଟଙ୍କା। 1,30,000 ଟଙ୍କା ଆଇଏପି ଜିଲ୍ଲାରେ, ଆଇଏପି ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଜିଲ୍ଲାରେ ଯେଉଁ ମିଳେ, ସେଇଟା କେମିତି ମିଳେ, କେଉଁ ଷ୍ଟେଜ୍ରେ ମିଳେ, ସେ ବିଷୟରେ କଥା ହେବା। ନନ୍ ଆଇଏପି ଜିଲ୍ଲାରେ ଯେଉଁ 1,20,000, 10,000 କମ୍ ନନ୍ ଆଇଏପି ଜିଲ୍ଲାରେ, ଯେଉଁଟାକି 1,20,000 ଟଙ୍କା, ସେଇଟା ବି କେଉଁ ଷ୍ଟେଜ୍ରେ କେମିତି କ'ଣ ମିଳେ, ସେ ବିଷୟରେ ଆମେ କଥା ହେବା। 1,30,000 ଟଙ୍କା ଯେଉଁ ଆଇଏପି ଜିଲ୍ଲାରେ ପ୍ରଥମେ ଆମେ କଥା ହେଉଛେ, ସାଙ୍ଗେ ସାଙ୍ଗରେ ଆମେ ନନ୍ ଆଇଏପି ଜିଲ୍ଲା କଥା ବି କଥା ହେଇପାରିବା। ଆଇଏପି ଜିଲ୍ଲାରେ ପ୍ରଥମ ଷ୍ଟେଜ୍ରେ ଯଦି ଆପଣମାନେ ଗାତ, ଘରର ଫାଉଣ୍ଡେସନ୍ କରିବା ପାଇଁ ଯଦି ଗାତ ଖୋଳୁଛନ୍ତି, ଡିଗିଂ, ପିଟ୍ ଡିଗିଂ କରୁଛନ୍ତି, ପିଟ୍ ଡିଗିଂ କମ୍ପ୍ଲିଟ୍ ହେଲା ପରେ ସେଇଟା ଆପଣଙ୍କୁ 20,000 ଟଙ୍କା ନନ୍ ଆଇଏପି ଜିଲ୍ଲାରେ ବି ଯାହା, ଆଇଏପି ଜିଲ୍ଲାରେ ବି ସେୟା ଟଙ୍କା 20,000, 20,000 ଟଙ୍କା ଆପଣଙ୍କୁ ପ୍ରଥମେ ଅନୁଦାନ ହିସାବରେ ମିଳିଥାଏ। ତ ଏବେ ପ୍ରଶ୍ନ ଉଠେ ଯେ 20,000 ଟଙ୍କା ମୁଁ ପାଇବି କେଉଁଠୁ? ମୋ ପାଖରେ ତ ପଇସା ନଥିବ ଜେନେରାଲି। ସେଇଥିପାଇଁ ଗୋଟେ ପ୍ରୋଭିଜନ୍ ରହୁଛି ଲେବର କମ୍ପୋନେଣ୍ଟ। ଲେବରରେ ଯେଉଁ ପଇସା ଲାଗେ ଶ୍ରମ ବାବଦକୁ, ସେଇଟା କନଭର୍ଜେନ୍ସ ମାଧ୍ୟମରେ ଆପଣଙ୍କ ନରେଗା ତରଫରୁ ଆଇଏପି ଜିଲ୍ଲାରେ 95 ଦିନର, ନନ୍ ଆଇଏପି ଜିଲ୍ଲାରେ 90 ଦିନର ଆପଣଙ୍କୁ ଗୋଟେ ରାଶି ମିଳିଥାଏ। ସେଇ ରାଶିକୁ ୟୁଟିଲାଇଜ୍ କରିକି ଆପଣ ଫାଉଣ୍ଡେସନ୍ କାମ କରିପାରିବେ। ତାପରେ ପୁଣି ଜିଓ ଟ୍ୟାଗିଂ ହେବ। ଜିଓ ଟ୍ୟାଗିଂ ସରିଲା ପରେ ପୁଣି ସେକେଣ୍ଡ ଷ୍ଟେଜ୍ରେ ପ୍ଲିନ୍ଥ ଲେଭେଲ୍ ଆପଣ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆଇଏପିରେ 35,000, ନନ୍ ଆଇଏପିରେ 30,000। ପୁଣି ପ୍ଲିନ୍ଥ ଲେଭେଲ୍ ମାନେ ଆପଣ ବୁଝୁଥିବେ, ଯେଉଁ ଏରୁଣ୍ଡି ବନ୍ଧ, ଯେଉଁ ଦ୍ୱାର ତଳକୁ ପର୍ଯ୍ୟନ୍ତ ଯଦି ଆପଣ ଫାଉଣ୍ଡେସନ୍ କରିଦେଉଛନ୍ତି, ସେତିକି ବେଳକୁ ମିଳେ। ତାପର ଷ୍ଟେଜ୍ ହେଉଛି ଆପଣଙ୍କର ରୁଫ୍ ଲେଭେଲ୍। ରୁଫ୍ ଲେଭେଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଯଦି କରିଦେଉଛନ୍ତି, ତାହେଲେ ଆଇଏପିରେ 45,000, ନନ୍ ଆଇଏପିରେ 40,000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ଆଉ ଯଦି ରୁଫ୍ ଲେଭେଲ୍ ସରିଲା ପରେ କମ୍ପ୍ଲିଟ୍ ଘର ପୁରା କମ୍ପ୍ଲିଟ୍ କରିଦେଉଛନ୍ତି, ମାନେ ଡୋର୍ ଲାଗିବ, ଝରକା ଲାଗିବ, ସବୁ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଆଉ ଯାହା ବଳକା ଆମାଉଣ୍ଟ 30,000 ଟଙ୍କା, ଆଇଏପିରେ ବି 30,000, ନନ୍ ଆଇଏପିରେ ବି 30,000, ଜିଓ ଟ୍ୟାଗିଂ କଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ସେ ପଇସା ପଠାଇ ଦିଆଯାଏ। ଆଉ ତାପରେ ବି କିଛି ସୁବିଧା ରହୁଛି, ଯେଉଁଟାକି କନଭର୍ଜେନ୍ସ ଦ୍ୱାରା ଯଦି ଆପଣଙ୍କର କେବେ ପାଇଖାନା ଆଗରୁ କେବେ ନଥିବ, ତ ପାଇଖାନାର ବ୍ୟବସ୍ଥା କରାଯାଏ ଆରଡବ୍ଲ୍ୟୁଏସ୍ ଏସ୍ ବି ଏମ୍, ସ୍ୱଚ୍ଛ ଭାରତ ମିଶନ ଦ୍ୱାରା। ସେ ଏସ୍ ବି ଏମ୍ ଦ୍ୱାରା ଆପଣମାନଙ୍କୁ ପାଇଖାନାର ବ୍ୟବସ୍ଥା କରାଯିବ ନିଃଶୁଳ୍କ, ମାଗଣା, କେଉଁଠି ପଇସା କିଛି ଖର୍ଚ୍ଚ ହୁଏନି। ପ୍ଲସ୍ ପାଣିର ବ୍ୟବସ୍ଥା କରାଯାଏ ଆରଡବ୍ଲ୍ୟୁଏସ୍ ଦ୍ୱାରା, ସେଇଟା ବି ଆପଣମାନଙ୍କୁ ଏହା ଦ୍ୱାରା ସୁବିଧା ମିଳିପାରିବ। ତା ଛଡ଼ା ଗୋଟେ ଭଲ ପ୍ରୋତ୍ସାହନ ରାଶି ଅଛି। ଯଦି ଆପଣମାନେ ଘରକୁ କମ୍ପ୍ଲିଟ୍ କରିଦେଉଛନ୍ତି 4 ମାସ ଭିତରେ, ତାହେଲେ ଯେଉଁମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ, ତାଙ୍କୁ ଆଉ ଗୋଟେ ଏକ୍ସଟ୍ରା ଆମାଉଣ୍ଟ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଆଉ ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା 10,000 ଟଙ୍କା ଲେଖାଏଁ। ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଏ ଦୁଇଟି ରାଶିର ପ୍ରୋଭିଜନ୍ ଅଛି, ଆପଣମାନଙ୍କୁ ମିଳିପାରିବ ଯଦି ଆପଣମାନେ କମ୍ପ୍ଲିଟ୍ କରନ୍ତି ପୁରା ଟାଇମ୍ରେ। ଏଇ ତ ଥିଲା ଆମର କେଉଁ ଷ୍ଟେଜ୍ରେ କେତେ କ'ଣ ପଇସା ମିଳେ। ତ ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ, ଯେତେବେଳେ ଆମେ ଯାଉ ଫିଲ୍ଡରେ ସେ କଥା ଆସେ ଯେ ଘର କରିବା ପାଇଁ ଆମକୁ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼େ? ଏଇଟା ଗୋଟେ ସାଧାରଣ କ୍ୱେଶ୍ଚନ୍ ଆସେ। ଏଇ ମୁଁ ଯେତିକି, ମାନେ ଯେତିକି ଯାହା ଗାଇଡ଼ଲାଇନ୍ ଆକ୍ଟ କହୁଛି, ଏ ପଇସାରେ ନିଃଶୁଳ୍କ, ମାଗଣା, କେଉଁଠି ଗୋଟେ ଟଙ୍କା କାହାକୁ ଦେବାକୁ ପଡ଼ିବ ନାହିଁ। ତେଣୁ ଏଇଟା ହେଉଛି ଗାଇଡ଼ଲାଇନ୍। ଆଉ ଏଇ ଗାଇଡ଼ଲାଇନ୍ ଗୋଟେ କଥା ଅଛି, ଏଥିରେ ଆପଣମାନଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଯିବ। ତେଣୁ ଏଠି କୌଣସି କଣ୍ଟ୍ରାକ୍ଟର ଆବଶ୍ୟକତା ନାହିଁ। ନିଜେ ନିଜ କାମ କରିବେ, ନିଜ ଘର ନିଜେ କରିବେ, ହେଲେ ସେ ଘର ପ୍ରତି ମମତା ରହିବ, ଆପଣ ଭଲସେ କାମ କରିବେ। ଏ ତ ଥିଲା ଏଇ ଯେଉଁ ପ୍ରତ୍ୟେକ ଷ୍ଟେଜ୍ରେ କେତେ କ'ଣ ମିଳେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ପରବର୍ତ୍ତୀ ଆଉ ଯେଉଁ ଏପିସୋଡ଼ରେ ଆପଣମାନେ ଜାଣିବାକୁ ପାଇବେ କେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଯେକୌଣସି ରୁରାଲ୍ ହାଉସିଂ ଯୋଜନା ମନା ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ତାପରେ ପ୍ରତି ମୁହୂର୍ତ୍ତରେ ଆମେ ଡିସ୍କସନ୍ କରିବା କେଉଁମାନଙ୍କୁ ଅଗ୍ରାଧିକାର ଦିଆଯାଏ, ସେମାନଙ୍କ ବିଷୟରେ କଥା ହେବା। ଆଉ ସେତିକି ପର୍ଯ୍ୟନ୍ତ ବିଦାୟ ହେଉଛି। ଧନ୍ୟବାଦ, ପୁଣି ଦେଖା ହେବ। Thank you.